ବୟସ ଅନୁସାରେ ଆପଣଙ୍କର ଦୌଡ଼ିବାର ବେଗ ବା ସ୍ପିଡ୍ କେତେ ରହିବା ଦରକାର, ତାକୁ ନେଇ ଛୋଟ ଭିଡ଼ିଓ ପୁରା ଦେଖିବେ। ଯାହା ମାନକ ରହିଛି 1.6 କିଲୋମିଟର ଦୌଡ଼ିବା ପାଇଁ ବୟସ ଅନୁସାରେ ଆପଣଙ୍କର ସ୍ପିଡ୍ କେତେ ହେବା ଦରକାର। ଯଦି ଆପଣ ସେତିକି ସ୍ପିଡ୍ ଦୌଡ଼ି ପାରୁଛନ୍ତି, ତେବେ ଆପଣ ସୁସ୍ଥ ଅଛନ୍ତି। କିନ୍ତୁ ସେମିତି ମାନେ ନାହିଁ, ଆପଣ ନ ଦୌଡ଼ି ପାରିଲେ ମଧ୍ୟ ସୁସ୍ଥ ହୋଇପାରନ୍ତି। କିନ୍ତୁ ଯାହା ରହିଛି, ଆକଳନ ରହିଛି, ଗୋଟେ ଲିମିଟ୍ ରଖାଯାଇଛି, ସେ ଅନୁସାରେ ଦେଖିବା। ଯଦି ଆପଣଙ୍କ ବୟସ 20ରୁ 29, ତେବେ ଆପଣ ଦେଖନ୍ତୁ, ଯଦି ମହିଳା ତେବେ ଆପଣଙ୍କୁ ପାଖାପାଖି 9ରୁ 10 ମିନିଟ୍ ଲାଗିବା କଥା ଏବଂ ଯଦି ଆପଣ ପୁରୁଷ ତେବେ 7.5ରୁ 9 ମିନିଟ୍ ଆପଣଙ୍କୁ 1.6 କିଲୋମିଟର ଅତିକ୍ରମ କରିବାକୁ ଲାଗିବା ଦରକାର। ସେମିତି ହେଲେ ଆପଣ ସୁସ୍ଥ ଅଛନ୍ତି। କିନ୍ତୁ ଇଏ ଗୋଟେ ଆକଳନ, ପୁରା କହିପାରିବେନି ମାନଦଣ୍ଡ। ସେହିପରି ଯଦି ଆପଣଙ୍କ ବୟସ 30ରୁ 39 ରହିଛି, ତେବେ ଯଦି ଆପଣ ମହିଳା ତେବେ 10ରୁ 11 ମିନିଟ୍, ପୁରୁଷ ଯଦି 9ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଏଇ ଡିଷ୍ଟାନ୍ସକୁ ଅତିକ୍ରମ କରିବା ଦରକାର। ସେପରି 40ରୁ 49 ଯେଉଁମାନେ ବୟସ୍କ ଅଛନ୍ତି, ମହିଳା ହେଲେ 11ରୁ 12 ମିନିଟ୍, ପୁରୁଷ ହେଲେ 10ରୁ 11 ମିନିଟ୍ ଭିତରେ ଆପଣ ଏଇଟାକୁ ପାର କରିବା ଦରକାର। ସେପରି 50ରୁ 59 ବୟସ ଯଦି ଆପଣଙ୍କର ରହିଛି, ତେବେ 1.6 କିଲୋମିଟର ପାଇଁ ଆପଣଙ୍କୁ 12ରୁ 13 ମିନିଟ୍ ଲାଗିବ ପୁରୁଷ ଯଦି ଏବଂ ମହିଳା ଯଦି 13ରୁ 14 ମିନିଟ୍ ଲାଗିବ। 60ରୁ 69 ଯେଉଁମାନେ ବୟସ୍କ ଅଛନ୍ତି, ସେମାନେ ମଧ୍ୟ 13ରୁ 14 ଯଦି ମାନେ କହିପାରିବା ମହିଳା ଏବଂ 12ରୁ 13 ମିନିଟ୍ ଯଦି ଆପଣ ପୁରୁଷ ରହୁଛନ୍ତି। 70 ଯେଉଁମାନେ ଅଧିକ, ନିହାତି ସେଇ ବୟସରେ ଯଦି ଆପଣ ଫିଟ୍ ରହିଛନ୍ତି, ବହୁତ ବଢ଼ିଆ କଥା, 14ରୁ 15 ମିନିଟ୍ ରହିପାରେ ଏଇ ଦୂରତା ଅତିକ୍ରମ କରିବା ପାଇଁ। ଗୋଟେ ମାନକ ରହିଛି 1.6 କିଲୋମିଟର ପାଇଁ, ଯାହାକି ପୁରା ବିଶ୍ୱବ୍ୟାପୀ ରହିଛି। କିନ୍ତୁ ତାର ଅର୍ଥ ନୁହେଁ ଯଦି ଆପଣ ଦୌଡ଼ି ପାରୁନାହାନ୍ତି ଫିଟ୍ ରହିପାରନ୍ତି। କିନ୍ତୁ ଯଦି ଆପଣ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିବେ, ନିହାତି ଅଧିକ ଖୁସିରେ ରହିବେ।